ପଙ୍ଗୋପସାଗର ସୃଷ୍ଟି ହେଲା ବାତ୍ୟା ମିଧିଲି। ଓଡ଼ିଶା ଉପରେ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ନାହିଁ। ଉତ୍ତର ପୂର୍ବ ଦିଗକୁ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି। ପାରାଦୀପଠାରୁ 190, ଦୀଘାଠାରୁ 200 କିଲୋମିଟର ଦୂରରେ ରହିଛି ବାତ୍ୟା ମିଧିଲି। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ବାଂଲାଦେଶ ଉପକୂଳ ଛୁଇଁବ। ବିଳମ୍ବିତ ରାତି କିମ୍ବା ଭୋର ସୁଦ୍ଧା କ୍ଷେପୁପରା ଉପକୂଳ ଛୁଇଁବ ବାତ୍ୟା ମିଧିଲି। ଏ ସମୟରେ ଘଣ୍ଟା ପ୍ରତି 60-70 କିଲୋମିଟର ବେଗରେ ପବନ ବହିବ। ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟୀ ସାହୁ ରହିଛନ୍ତି। ଚିନ୍ମୟୀ, ବାତ୍ୟା ମିଧିଲି ନେଇ କ'ଣ ଅପଡେଟ୍ ରହିଛି? କାରଣ ଓଡ଼ିଶା ଉପରେ ପ୍ରଭାବ ନାହିଁ ମଧ୍ୟ ବୋଲି ଯାହା ସୂଚନା ରହିଛି, କିନ୍ତୁ ଯେତେବେଳେ ଏହା ଗତି କରିବ ବା ବାଂଲାଦେଶ ଛୁଇଁବ, ତାର ପାରିପାର୍ଶ୍ୱିକ ଯେଉଁ ପ୍ରଭାବ ଓଡ଼ିଶା ଉପରେ କେତେ ରହିଛି, କ'ଣ ରହିବ ଏବଂ ସ୍ଥଳଭାଗ କେତେବେଳେ ଛୁଇଁବ, ଇଏର ଇଣ୍ଟେନ୍ସିଟି କେତେ ରହୁଛି, କ'ଣ କୁହାଯାଉଛି ପାଣିପାଗ କେନ୍ଦ୍ର ତରଫରୁ? ଭାବରେ ନିଲିମା, ଯେଭଳି ଭାବରେ ମିଥିଲର ଯାହା ପ୍ରଭାବ ରହିଛି ଘଣ୍ଟା ପ୍ରତି କିଲୋମିଟର, ବର୍ତ୍ତମାନ 20 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଛି, ଯାହାକି ବାଂଲାଦେଶ ମୁହାଁ ହେଉଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖୁଛେ, ପାରାଦୀପ ଠାରୁ ପାଖାପାଖି 190 କିଲୋମିଟର ଦୂରରେ ରହିଛି ପୂର୍ବରେ, ଏବଂ ଦକ୍ଷିଣରେ 200 କିଲୋମିଟର ଦୂରରେ ରହିଛି, ଏବଂ ଯାହାର ପ୍ରଭାବ ଯାହାକି ବାଂଲାଦେଶ ମୁହାଁ ହେଇ ଗତି କରୁଛି ଏବଂ ବାଂଲାଦେଶ କ୍ରସ୍ କରିବାର ସମୟ ଯାହା ରହିଛି ଆଜି ରାତି ବା ଅର୍ଥାତ୍ କାଲି ସକାଳ ଭୋର ସମୟ ବେଳକୁ ଗତି କରିବ। ଯାହାର ପ୍ରଭାବ ଯଦି ଦେଖୁଛେ, ଓଡ଼ିଶା ପ୍ରତି ତାର କୌଣସି ପ୍ରଭାବ ନାହିଁ, କିନ୍ତୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେମିତିକି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଏହିସବୁ ଜିଲ୍ଲାଗୁଡ଼ିକୁ କିନ୍ତୁ ସୁରକ୍ଷିତ ରହିବା ପାଇଁ, ସଚେତନ ରହିବା ପାଇଁ ପ୍ରଶାସନକୁ କୁହାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ଯଦି କହିବା ଶସ୍ୟଜାତୀୟ ଦ୍ରବ୍ୟ ବା ଶସ୍ୟଜାତୀୟ କ୍ଷେତଗୁଡ଼ିକର ଅମଳ ସମୟ, କିଭଳି ଭାବରେ ସୁରକ୍ଷିତରେ ସେହି ଶସ୍ୟଜାତକୁ ରଖାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ଚାଷୀମାନଙ୍କୁ କୁହାଯାଇଛି। ଆଉ ବିଶେଷ କରି ବନ୍ଦର ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଏବଂ ଅନ୍ୟପଟେ ଯେଉଁ ଜିଲ୍ଲାଗୁଡ଼ିକ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେହି ଜିଲ୍ଲାଗୁଡ଼ିକରେ ପବନର ମଧ୍ୟ ସମ୍ଭାବନା ରହିଛି। ଏବଂ ଆଜି ଏବଂ ଆସନ୍ତାକାଲି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଆମେ ଦେଖୁଛେ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ରକୂଳ ଭିତରକୁ ନ ଯିବା ପାଇଁ। ବିଶେଷ କରି ଓଡ଼ିଶା ପ୍ରତି ଯାହା ରହିଛି କୌଣସି ବିପଦ ନାହିଁ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।